ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ତାରିଖ ଏପ୍ରିଲ ମାସ 2020। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନଜର ପକାନ୍ତୁ ପ୍ରଥମ ବଡ଼ ଖବର ଉପରେ। ଓଡ଼ିଶାର 55 ଜଣ ବ୍ୟକ୍ତି ବୁଧବାର ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 5କୁ ଛୁଇଁଛି। ପଞ୍ଚମ ସଂକ୍ରମିତଙ୍କ ସଂପର୍ଶରେ ଆସିଥିବା ବ୍ୟକ୍ତିଙ୍କ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ମାର୍ଚ୍ଚ 1ରେ ଯେଉଁମାନେ ତାଙ୍କ ସଂପର୍ଶରେ ଆସିଛନ୍ତି ସେମାନେ ନିଜକୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଏଥିସହିତ 104କୁ ଫୋନ୍ କରି ନିଜ ନାଁ ପଞ୍ଜୀକରଣ କରନ୍ତୁ। ଯଦି କରୋନା ଲକ୍ଷଣ ଦେଖାଯାଉଛି ତେବେ ତୁରନ୍ତ ସରକାରଙ୍କୁ ସୂଚନା ଦିଅନ୍ତୁ। ସଂକ୍ରମିତଙ୍କ ପରିବାରକୁ କେହି ଖରାପ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ କରୋନାକୁ ଭୟ ନ କରିବାକୁ ସମସ୍ତଙ୍କୁ ସାହସ ଦେଲେ ସୁବ୍ରତ ବାଗ୍ଚି। କହିଲେ ଜଣେ ବ୍ୟକ୍ତିଙ୍କୁ 49 ଥର ଫୋନ୍ କରିବା ପରେ ସେ ଉଠାଇଲେ, କାରଣ ସେ ଭୟବତ ହେଇଥିଲେ। ଭୟକୁ ଯେତିକି ଡରିବା ତାହା ଆମକୁ ସେତିକି ଡରେଇବ। ଆପଣ ଯଦି ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି ଆଗେ ଆସନ୍ତୁ, କୁହନ୍ତୁ। ଆଗେ ଆସିଲେ ଆପଣଙ୍କ ଜୀବନ ବଞ୍ଚିବ, ଏ ସଂସାର ଆପଣଙ୍କ ପାଖରେ ଚିରକାଳ କୃତଜ୍ଞ ରହିବ। ମୁଁ ଶପଥ ନେଉଛି ମୋତେ ଯଦି କରୋନା ହୁଏ ତେବେ ମୁଁ ମଧ୍ୟ ସମସ୍ତଙ୍କୁ ସୂଚନା ଦେବି ବୋଲି ଜଣାଇଛନ୍ତି ସୁବ୍ରତ ବାଗ୍। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 10% ଲୋକ ପଦାକୁ ବାହାରୁଛନ୍ତି, ଏଇମାନେ ହିଁ ବିପଦ ଡାକୁଛନ୍ତି। ଲକଡାଉନ ଘୋଷଣା ହୋଇଥିବା ବେଳେ 90% ଲୋକ ଘରେ ରହୁଛନ୍ତି, ବାହାରୁ ନାହାନ୍ତି, କିନ୍ତୁ 10% ଲୋକ ବାରମ୍ବାର ବାହାରୁଛନ୍ତି। ହେଲେ ଏଇମାନେ ବିପଦକୁ ଡାକି ଆଣୁଛନ୍ତି ଏବଂ ଏହି 10% ଲୋକ ଅନ୍ୟ 90% ଲୋକଙ୍କୁ ବିପଦରେ ପକାଉଛନ୍ତି। ସରକାରଙ୍କ ଅନୁରୋଧ, ବାରମ୍ବାର ମାର୍କେଟ କରିବାକୁ ବାହାରକୁ ଯାଆନ୍ତୁ ନାହିଁ। ଖାଉଟି ଜିନିଷର କୌଣସି ଅଭାବ ହେବ ନାହିଁ, ଏଥିପାଇଁ ସରକାର ସଜାଗ ଅଛନ୍ତି। ମାଲବାହୀ ଗାଡ଼ି ଚଳାଚଳରେ କୌଣସି ସମସ୍ୟା ହୋଇନାହିଁ, ତେଣୁ ଜିନିଷପତ୍ରର ଅଭାବ ହେବ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି, ଆମ ନଗେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ସତର୍କ କରିଦିଆଯାଉଛି, ସରକାରଙ୍କ ସମସ୍ତଙ୍କ ନିୟମକୁ ମାନନ୍ତୁ ଏବଂ ଲକଡାଉନ ଘୋଷଣା ହୋଇଥିବା ଏହି ନିୟମକୁ ମାନନ୍ତୁ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭୁବନେଶ୍ୱର ଏବଂ କଟକରେ 650 ଶଯ୍ୟା ଥିବା 2ଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମିତ ହୋଇଛି। କମ୍ ସମୟ ମଧ୍ୟରେ ହସ୍ପିଟାଲ 2ଟିକୁ ପ୍ରସ୍ତୁତ କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଚାଇନାର ମହାମାରୀ ମୃତ୍ୟୁ ସଂଖ୍ୟା ଉପରେ ଟ୍ରମ୍ପଙ୍କ ସନ୍ଦେହ। ମହାମାରୀର ଉତ୍ପତ୍ତି ସ୍ଥଳ ଚାଇନା ତୁଳନାରେ ଆମେରିକା, ଇଟାଲୀ ଏବଂ ସ୍ପେନ୍ରେ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏପରିକି ଚାଇନା ତୁଳନାରେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ଅଧିକ ହୋଇଯାଇଛି। ତେବେ ଚାଇନାରୁ ଏହି ଭାଇରସ ବିଶ୍ୱକୁ ବ୍ୟାପିଥିଲେ ହେଁ ଏଠାରେ କେମିତି ମାତ୍ର 3,300 ଜଣଙ୍କର ପ୍ରାଣ ହରାଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ ହେଁ ଚାଇନା ଏହାକୁ ଲୁଚାଇ ରଖିଥିବା ଅନେକ ଲୋକ କହିବା ଆରମ୍ଭ କଲେଣି। ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାଇନାର ମୃତ୍ୟୁ ସଂଖ୍ୟା ଉପରେ ସନ୍ଦେହ ରଖିଛି। ଆମେରିକାର ଗୁଇନ୍ଦା ରିପୋର୍ଟରେ ମଧ୍ୟ ଚାଇନା ମୃତ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଲୁଚାଇଥିବା କୁହାଯାଇଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସାରା ପୃଥିବୀରେ ମୃତ୍ୟୁ ସଂଖ୍ୟା 43,000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 870,000ରୁ ଅଧିକ। ସାରା ପୃଥିବୀରେ ଏପର୍ଯ୍ୟନ୍ତ 185 ରାଷ୍ଟ୍ରରେ 43,000ରୁ ଅଧିକ ଲୋକ ମହାମାରୀ ଯୋଗୁଁ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ 870,000 ଲୋକ ଆକ୍ରମଣ ହୋଇସାରିଛନ୍ତି। ଏହି ବୈଶ୍ୱିକ ମହାମାରୀର କେନ୍ଦ୍ର ଭାବେ ପରିଚିତ ଚୀନରେ ଏପର୍ଯ୍ୟନ୍ତ ପ୍ରାୟ 82,000 ଲୋକ ସଂକ୍ରମିତ ହୋଇଥିବା ବେଳେ 3,305 ଲୋକଙ୍କର ମୃତ୍ୟୁ ଘଟିଛି। ଚୀନରେ ହୋଇଥିବା ମୃତ୍ୟୁର 80% ମାମଲା 60 ବର୍ଷରୁ ଅଧିକ ବୟସର ଲୋକଙ୍କର ବୋଲି ଜଣାପଡ଼ିଛି। ଏବେ କରୋନାକୁ ନେଇ ସବୁଠୁ ଭୟାନକ ସ୍ଥିତି ଆମେରିକା, ଇଟାଲୀ ଏବଂ ସ୍ପେନ୍ରେ ଲାଗି ରହିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସମଗ୍ର ଦେଶରେ 2,000ରୁ ଅଧିକ ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 151 ଜଣ ସୁସ୍ଥ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି, ବାକି 50 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ, ବିହାରରେ, ଦିଲ୍ଲୀରେ, ଗୁଜରାଟରେ, ହିମାଚଳ ପ୍ରଦେଶରେ, ଜାମ୍ମୁ କାଶ୍ମୀରରେ, କର୍ଣ୍ଣାଟକରେ, କେରଳରେ, ମଧ୍ୟପ୍ରଦେଶରେ ଏବଂ ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁରେ। ତେଲେଙ୍ଗାନା ସହିତ ଉତ୍ତରପ୍ରଦେଶରେ ମଧ୍ୟ, ପଶ୍ଚିମବଙ୍ଗରେ ମଧ୍ୟ ମୃତ୍ୟୁବରଣ ଘଟିଥିବା ସୂଚନା ମଧ୍ୟ ମିଳିଛି। ନଜର ପକାନ୍ତୁ ଆଉ ଏକ ମୁଖ୍ୟ ଖବର ଉପରେ। ହରିୟାଣାରେ 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏହି କରୋନା ମହାମାରୀରେ। ମହାମାରୀ ଭାରତରେ ପୁଣି ଜଣଙ୍କର ମୁଣ୍ଡ ନେଇଛି। ହରିୟାଣାରେ ଜଣେ 67 ବର୍ଷୀୟ ବ୍ୟକ୍ତି ଚିକିତ୍ସିତ ହେଉଥିବା ବେଳେ ପ୍ରାଣ ହରାଇଛନ୍ତି। ବ୍ୟକ୍ତି ଜଣକ ଚଣ୍ଡିଗଡ଼ର ପୋଷ୍ଟ ଗ୍ରାଜୁଏଟ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ଏଜୁକେସନ୍ ଏବଂ
ରିସର୍ଚ୍ଚରେ ଚିକିତ୍ସା ହେଉଥିଲେ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ବିଦେଶ ଯାଇଥିଲେ ନା କାହାର ସମ୍ପର୍ଶରେ ଆସି ଏଭଳି ଆକ୍ରାନ୍ତ ହୋଇଛନ୍ତି ତାହା ଜଣାପଡ଼ିନି। ସେହିପରି ସେ କେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଇଟାଲୀରେ 13,000 ଅତିକ୍ରମ କଲା ମହାମାରୀ ମୃତ୍ୟୁ ସଂଖ୍ୟା। ନ୍ୟାସନାଲ ସିଭିଲ ପ୍ରୋଟେକ୍ସନ ଡିପାର୍ଟମେଣ୍ଟର ମୁଖ୍ୟ ଆଞ୍ଜେଲ ବୋବେଲିଙ୍କ ସୂଚନା ଅନୁଯାୟୀ ବୁଧବାର ସୁଦ୍ଧା ଇଟାଲୀରେ ମହାମାରୀର ମୃତ୍ୟୁ ସଂଖ୍ୟା 13,000ରୁ ଅଧିକରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 727 ଜଣଙ୍କର ମୃତ୍ୟୁ ହେବା ସହିତ 2,937 ଜଣ ନୂଆ ରୋଗୀକୁ ଚିହ୍ନଟ କରାଯିବା ପରେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 80,572। ତେବେ ଗତ 24 ଘଣ୍ଟା ମଧ୍ୟରେ 1,108 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 16,847 ଜଣ ରୋଗୀ ସୁସ୍ଥ ହୋଇଥିବା କହିଛନ୍ତି ଭୁଲେରୀ। ସର୍ବମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1,00,000 ଅତିକ୍ରମ କରିଥିବାରୁ ସେଠାକାର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ ସଂକ୍ରମଣ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବୃଦ୍ଧି ପାଉଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଉଛି। ମହାମାରୀ ସଂକ୍ରମଣ ରୋକିବା ପାଇଁ ଫିଲିପାଇନ୍ସ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ୱାରେଣ୍ଟାଇନ୍ରେ ସହଯୋଗ କରୁନଥିବା ଏବଂ ହିଂସକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗୁଳି କରିବାକୁ ରାଷ୍ଟ୍ରପତି ରୋଡ୍ରିଗୋ ଡ୍ୟୁଟେର୍ଟ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ସୂଚନାଯୋଗ୍ୟ ଇତିମଧ୍ୟରେ ଦେଶରେ 2,311 ଜଣ ସଂକ୍ରମିତ ହୋଇଥିବା ବେଳେ 96 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ ସମ୍ପର୍କରେ ଉତ୍ତରଦାୟିତ୍ୱର ସହ ଖବର ପ୍ରସାରଣ କରିବା ଲାଗି ମୁଦ୍ରିତ ବୈଦ୍ୟୁତିକ ଏବଂ ସାମାଜିକ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରମାଣ ନଥିବା ଖବର ପ୍ରସାରଣ କରି ଅଯଥାରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ନ କରିବା ଲାଗି କୋର୍ଟ ରୁଲିଂ ଦେଇଛନ୍ତି। ବର୍ତ୍ତମାନ ଦେଶରେ ଚାଲିଥିବା ଲକ୍ଡାଉନ 3 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମିଥ୍ୟା ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି କାରଣରୁ ସହରରେ କାମ କରୁଥିବା ବହୁ ସଂଖ୍ୟାରେ ଶ୍ରମିକ ସେମାନଙ୍କ ଘରକୁ ଯିବାକୁ ଭିଡ଼ ଜମାଇଥିଲେ। ଏହାକୁ ନେଇ ସର୍ବୋଚ୍ଚ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ଟ୍ରାକ୍ କରିବାକୁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ନାମକ ଏକ ଟ୍ରାକିଂ ଆପ୍ ଆରମ୍ଭ କରିଛନ୍ତି। ଆପଣ କୌଣସି ମହାମାରୀ ଆକ୍ରାନ୍ତ ବ୍ୟକ୍ତିଙ୍କ ଆଖପାଖରେ ଅଛନ୍ତି କି ନାହିଁ ତାହା ଏଥିରୁ ଜାଣିପାରିବେ। ସ୍ମାର୍ଟଫୋନ୍ ଲୋକସେବା ସ୍ମାର୍ଟଫୋନ୍ ଲୋକେସନ୍ ଡାଟା ଏବଂ ବ୍ଲୁଟୁଥ୍ ବ୍ୟବହାର କରି ଏହି ଆପ୍ ବ୍ୟବହାରକାରୀଙ୍କୁ ସୂଚନା ଦେବ। ଅନ୍ୟ ଅର୍ଥରେ କହିବାକୁ ଗଲେ ସମଗ୍ର ଦେଶରେ ମହାମାରୀ ସଂକ୍ରମିତଙ୍କ ଡାଟାବେସ୍କୁ ଯାଞ୍ଚ କରିବା ପରେ ଆପଣ ଥିବା ଅଞ୍ଚଳରେ କେହି ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜଣାଇବ। ଏହାକୁ ପ୍ରସ୍ତୁତ କରିଛନ୍ତି ଦ ନେକ୍ସଟ ୱେବ୍ ଫାଷ୍ଟ। ଆକ୍ରାନ୍ତ ବ୍ୟକ୍ତି ଠିକ୍ କେଉଁ ସ୍ଥାନରେ ଅଛନ୍ତି ତାହା ଠାବ କରିବାକୁ ଏହି ଆପ୍ରେ ଲୋକେସନ୍ ଡାଟା ବ୍ୟବହାର ହୋଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ବ୍ୟବହାରକାରୀ 6 ଫୁଟ୍ ଦୂରରେ ଅଛନ୍ତି କି ନାହିଁ ତାହା ଜଣାଇବାକୁ ଏହି ଆପ୍ ବ୍ଲୁଟୁଥ୍ କନେକ୍ଟିଭିଟି ବ୍ୟବହାର କରାଯାଇପାରେ। ଆସନ୍ତୁ ନଜର ପକାଇବା ଆଉ ଏକ ଖବର ଉପରେ। ନୂଆ ଆଇନ ପ୍ରଣୟନ କରାଯାଇ ଚୀନରେ ସେଞ୍ଜେସେନ୍ ସହରରେ ବିରିୟାନୀ ଏବଂ କୁକୁର ମାଂସ ଭୋଜନ ଏବଂ ବ୍ୟବସାୟ ଉପରେ ନିଷେଧାଦେଶ ଜାରି କରାଯାଇଛି। ମେ 1 ତାରିଖ ଠାରୁ ଲାଗୁ ହେବାକୁ ଥିବା ଏହି ଆଇନ ସାପ ଏବଂ ଗୋଧି ସମେତ ସଂରକ୍ଷିତ ବନ୍ୟଜନ୍ତୁ ପ୍ରଜାତିର ପ୍ରଜନନ ବିକ୍ରି ଏବଂ ଭକ୍ଷଣ ନିଷିଦ୍ଧ କରୁଛି। ନୂଆ ଆଇନରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାନ୍ୟ ଜନ୍ତୁଙ୍କ ଅପେକ୍ଷା କୁକୁର ବିରିୟାନୀ ମଣିଷ ସହିତ ଅତି ନିବିଡ଼ ସମ୍ପର୍କ ସ୍ଥାପନ କରିଯାଇପାରିଛନ୍ତି। ବିକଶିତ ଦେଶ ଛଡ଼ା ହଂକଂ ଏବଂ ତାଇୱାନରେ ମଧ୍ୟ କୁକୁର ବିରାଡ଼ି ଅନ୍ୟାନ୍ୟ ପୋଷା ଜନ୍ତୁଙ୍କ ମାଂସ ଖାଇବା ଉପରେ ନିଷେଧାଦେଶ ଜାରି କରାଯିବ ଏକ ମାମୁଲି ବ୍ୟବସ୍ଥା ହୋଇସାରିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆଜିଠାରୁ ରାଜ୍ୟର ଅର୍ଦ୍ଧାଧିକ ସହରର ତାପମାତ୍ରା 38 ଡିଗ୍ରୀର ପାର ହୋଇଛି। ପ୍ରତିଥର ପରି ଏଥର ମଧ୍ୟ ଟିଟିଲାଗଡ଼ର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ମାଲକାନଗିରି ଏବଂ ବଲାଙ୍ଗୀରର ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାର ହୋଇଛି। ଭୁବନେଶ୍ୱର କଟକ ସମେତ ପଶ୍ଚିମ ଓଡ଼ିଶାରେ ଗୁଳୁଗୁଳି ସହିତ ଅସହ୍ୟ ତାତି ଜନଜୀବନକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପଶ୍ଚିମ ଏବଂ କେନ୍ଦ୍ର ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଡେଇଁବ। ସମାନ ଭାବେ ଭୁବନେଶ୍ୱର ନୟାଗଡ଼ କଟକର ତାପମାତ୍ରା 40 ଡିଗ୍ରୀ ପାର ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 3-6 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶର ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭିଡ଼ିଓ କନ୍ଫରେନ୍ସ ଜରିଆରେ ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହୋଇଛନ୍ତି। ମହାମାରୀ ସହ ଲଢ଼ିବାକୁ ମୋଦି ନୂଆ ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ଏ ପର୍ଯ୍ୟନ୍ତ ମହାମାରୀ ସଂକ୍ରମଣକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ମହାମାରୀ ସମ୍ପର୍କିତ ଖବର ଜାଣିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାର ପୋର୍ଟାଲ ତିଆରି କରିବାକୁ ମୋଦି କହିଛନ୍ତି। ଏହି ଆଲୋଚନା ସମୟରେ ମୋଦିଙ୍କ ସହ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ମାର୍ଚ୍ଚ 20ରେ ମଧ୍ୟ ମୋଦି ଭିଡ଼ିଓ କନ୍ଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ସମୟରେ ମହାମାରୀ ସଂକ୍ରମଣକୁ ରୋକିବାକୁ ଜନତା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟରେ ତାଳମେଳ ରକ୍ଷା କରିବାକୁ କହିଥିଲେ। ଏହାସହ ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କୁ ମହାମାରୀ ଚିକିତ୍ସା କ୍ଷେତ୍ରରେ ଆଗକୁ ଆଣିବାକୁ ମଧ୍ୟ କହିଥିଲେ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଶସ୍ତା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ସାରା ଦେଶ ଏବଂ ଲକ୍ଡାଉନ୍। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକ୍ଡାଉନ୍ ପାଳନ କରୁଛି ଦେଶ।
जरूरी सेवा प्रदानकारी संस्था और सामग्री को छाड़देले आउ सब बंद रही यार भितर एचपीएल बीपीएल और आईओएससी भाई बिना सब्डिज ग्यास दर कमाई नजर पकातु आउ एक बड़ खबर उपरे सीजेआई समेत सुप्रीमकोर्टे 33 विचारपति देते 50,000 लेखाएं दान महामारी विरोध में भारत में आरंभ होता निर्णायक लड़े में सुप्रीमकोर्टर समस्त विचारपति सामिल होती महामारी मुकबिला गठित पीएम केयर्स फंड को बुधवार सीजेआई जस्टिस एसएसबी बोडेटस्क सहित 33 विचारपति 50,000 टंका लेखाएं दान कर संपर्क में सुप्रीमकोर्ट पक्षर सूचना आसतु नजर देखो आउ एक बड़ खबर उपर आज समस्त महिला आकाउंट को जाइए टंका आज प्रधानमंत्री गरीब कल्याण योजना टंका सीधा बैंक आकाउंट जाइए प्रथम पर्यायर महिला जनधन आकाउंट धारक खाता को टंका आसी स्टेट बैंक अफ इंडिया मध्यम आज टंका पठा जाइए ओडिशा 39,51,000 जनधन आकाउंट धारी महिला अच्छा नजर पकातु आउ एक बड़ खबर उपर केंद्रीय माध्यमिक शिक्षा परिषद बुधवार एक गुरुत्वपूर्ण घोषणा करी केवल उच्च शिक्षा प्रतिष्ठान रे नाम लिखापी गुरुत्वपूर्ण 29 मुख्य विषय रे दशम एवं द्वादश श्रेणी पिला परीक्षा देवे बोली केंद्र एचआरडी मंत्री रमेश पोखरियाल निशंक बुधवार घोषणा करिसंति केवल 29 मुख्य विषय पर बोर्ड परीक्षा करने को सीबीएसई को परामर्श दि जाए आसतु नजर रखा आउ एक बड़ खबर उपर करोनार मृत्यु हेले पेट्रोल पंप कर्मचारी को मिल 5,00,000 टंका पेट्रोल पंप एवं तैल टैंकर में काम करुवा कर्मचारी करोनार जदि मृत्यु होता है सहायता आकार में 5,00,000 टंका मिल कई तेल कंपनी बीपीसीएल पक्ष एने सूचना दी जाएगी पूर्व बीपीसीएल समेत अन्य तेल कंपनी गुड़िक एलपीजी वितरण कार्य नियोजित कर्मचारी 5,00,000 टंकार सहायता घोषणा होता बेले एवं पेट्रोल पंप और तैल टैंकर कर्मचारी यह एक सहायक बोली घोषणा करोना महामारी समय कर्मचारी जीवन को बाजि लगे काम करूबर से सहायता देवाई बीपीसीएल आगे आसीवा जमापड़ी नजर पकातु आउ एक बड़ खबर उपर COVID-19 आक्रांत चिकित्सा करुवा योद्धा मृत्यु घटे परिवारवर्ग को मिल 1 कोटी सहायता मुख्यमंत्री केजरीवाल घोषणा करिसंति नोवल महामारी आक्रांत चिकित्सा करुवा डाक्तर एवं स्वास्थ्यकर्मी माने योद्धा मानक तुलन में कौन गुण में कम नुहंती बोली बुधवार कहते दिल्ली मुख्यमंत्री अरविंद केजरीवाल यही घोषणा करिसंति जदि दुर्भाग्यवशतः COVID-19 आक्रांत चिकित्सा करुवा डाक्तर और स्वास्थ्यकर्मी मृत्यु घटे थे तेज 1 कोटी टंकार सहायता राशि मिल सूचना दी जाए नजर पकातु आउ एक बड़ खबर उपर भारतीय डाक्तर एवं स्वास्थ्यकर्मी को टिकटक दला 100 कोटी टंका मूल्यर 2,00,000 हाजमत सुट देशर महामारी आक्रांत चिकित्सा मुतयन होता डाक्तर और स्वास्थ्यकर्मी सुरक्षा और निरापत्ता टिकटक 100 कोटी टंका 2,00,000 हजमत सुट प्रदान करण महामारी आक्रांत को चिकित्सा जगह देखा डाक्तर और स्वास्थ्यकर्मी निकट में निजक सुरक्षित रखा अत्याधुनिक पोशाक ग्लोवस और मास्क प्रभृति जगह देवे तेज लोकप्रिय वीडियो शेयरिंग आप टिकटक एवं भारत महामारी आक्रांत को चिकित्सा जगह देखा डाक्तर और स्वास्थ्यकर्मी 100 कोटी टंका मूल्यर अत्याधुनिक पोशाक हाजमत।